ବିଜେପିର ସାଂସଦ ପ୍ରାର୍ଥୀ ବିଜେତା ହେବା ପରେ ଜଗତସିଂହପୁରର ସାଂସଦ ପ୍ରାର୍ଥୀ ଯିଏ ରହିଥିଲେ ବିଭୁ ତରାଇ ଆମ ସହିତ ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ବିଜୟକୁ ନେଇକି କେତେ ଖୁସି ଅଛନ୍ତି? ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଆପଣ ସାମିଲ ହେଇକି ଫେରିଛନ୍ତି, ଅନୁଭୂତି କେମିତି ଥିଲା ଏବଂ ବିଜେତା ବିଜୟକୁ ନେଇକି କେତେ ଖୁସି ଅଛନ୍ତି? ଦେଖନ୍ତୁ, ନିଶ୍ଚିତ ଭାବେ ଯିଏ ବିଜୟ ହେବ ବ୍ୟକ୍ତିଗତ ଭାବରେ ଖୁସି ହେବା ସ୍ୱାଭାବିକ। କିନ୍ତୁ ମୁଁ ସବୁବେଳେ ଚିନ୍ତା କରିଛି ଯେ ବିଜୟୀ କରାନ୍ତି ସାଧାରଣ ଜନତା, ବିଜୟୀ କରନ୍ତି ଭୋଟରମାନେ, ବିଜୟୀ କରାନ୍ତି ଏବଂ ଯିଏ ବିଜୟୀ ହୁଏ ତାର ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରିବ, ତାଙ୍କ ପାଇଁ କାମ କରିବ ଏବଂ ବିକାଶକୁ ତ୍ୱରାନ୍ୱିତ କରିବ। ତେଣୁ ଏଇ ଯେଉଁ ବିଜୟୀ ହେବାଟା, ଲୋକ ମୋ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ପ୍ରଥମ ଦିନରୁ କିଭଳି ଭାବରେ ନିର୍ବାହ କରିବି ଏବଂ ଯେଉଁ ଯେଉଁ ଜାଗାରେ ବିଭିନ୍ନ ମୌଳିକ ସମସ୍ୟା କଥାକୁ ମୁଁ ନିଜେ ଉତ୍ଥାପିତ କରିଛି ତାର ସମାଧାନ କରିବାରେ ବିଜେଡି ସରକାର ବିଫଳ ହେଇଛି, ପୂର୍ବତନ ସାଂସଦ ବିଫଳ ହେଇଛନ୍ତି, ଏ ଯେଉଁ କଥାକୁ ମୁଁ ଉଠେଇଛି ତାକୁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମକୁ ହାତକୁ ଅତି ଶୀଘ୍ର ନେବା ପାଇଁ ମୁଁ ଯୋଜନା କରିଛି। ତେବେ କ୍ୟାବିନେଟରେ 3 ମନ୍ତ୍ରୀ ଆମର ସାମିଲ ହେଲେ, ଆଉ ଟିକେ ଅଧିକା ଆଶା ଥିଲା କି ଆଉ କିଛି ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ସେଥିରେ କେମିତି ବିକାଶ ଆଗକୁ ବଢ଼ିପାରିବ ବର୍ତ୍ତମାନ ସମୟରେ? ଦେଖନ୍ତୁ, ଓଡ଼ିଶା ଲୋକେ ଆମକୁ ମଧ୍ୟ ତାଙ୍କର ମତ ଦେଇଛନ୍ତି ଓଡ଼ିଶାର ସରକାର କରିବା ପାଇଁ। ତେଣୁ ଓଡ଼ିଶା ସରକାର, ଅପରପକ୍ଷରେ କେନ୍ଦ୍ରରେ ଆମର ଯେଉଁ 3 ମନ୍ତ୍ରୀ ହେଇଛନ୍ତି, କ୍ୟାବିନେଟ ମନ୍ତ୍ରୀ ଭାବରେ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ଏମାନେ ଦକ୍ଷ ନେତୃତ୍ୱ ଏବଂ କେନ୍ଦ୍ର ନେତାଙ୍କଠୁ ଯେଉଁ ସହଯୋଗ ଓଡ଼ିଶାର ବିକାଶ ପାଇଁ ଆବଶ୍ୟକତା ଅଛି ତାକୁ କରିବାରେ ଏ 3 ନେତା ସମର୍ଥ ହେବାରେ କିଛି ଅସୁବିଧା ନାହିଁ। ଏବଂ ଆଗକୁ ଯଦି ମନ୍ତ୍ରିମଣ୍ଡଳର ଏକ୍ସପାନସନ ବି ହୁଏ ତାହେଲେ ଓଡ଼ିଶାର ସ୍ଥାନ ମଧ୍ୟ ରହିବ। ଆଉ କିଏ ଓଡ଼ିଶାର ଯୋଗ୍ୟ ସନ୍ତାନ ସିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ସମ୍ଭାବନା ଯଥେଷ୍ଟ ଅଛି। ଆଉ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଓଡ଼ିଶାରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଅଛି, ମୁଖ୍ୟମନ୍ତ୍ରୀ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ କିଛି ଆଲୋଚନା ହେଇଛି? ନାଇଁ, ଦେଖନ୍ତୁ, ଆଲୋଚନା ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ବିଭିନ୍ନ ସ୍ତରରେ ହେଇଥିବ, ଶୀର୍ଷ ନେତୃତ୍ୱଙ୍କ ସ୍ତରରେ ନିଶ୍ଚିତ ଭାବରେ ହେଇଥିବ, କିନ୍ତୁ ଆମେ ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ ଦଳ ପହଞ୍ଚି ନାହିଁ। ଆଜି ହେଲା ଆମର 12, ଆଜି 10 ତାରିଖରେ ସ୍ଥିର ହେଇଥିଲା ଯେ ଆଜି ଶପଥ ଗ୍ରହଣ ଉତ୍ସବ ହେବ, କିନ୍ତୁ 12 ତାରିଖ ଘୁଞ୍ଚିଛି। ବିଧାୟକ ଦଳର ବୈଠକ ବସିବ, ବିଧାୟକ ଦଳ ବୈଠକରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାର ସ୍ୱୀକୃତି ବିଧାୟକମାନଙ୍କ ଜରିଆରେ ତାହା କରାଯିବ। ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ, ଆମର ବିଧାୟକ ଦଳ ବୈଠକ ବସିଲା ପରେ ତାହା ସ୍ଥିର ହେଇଯିବ। ଆପଣମାନେ ଏ ସଂକ୍ରାନ୍ତରେ ସମସ୍ତ ଗ୍ୟାରେଣ୍ଟି ଜଗତସିଂହପୁରରେ କେମିତି ଚାଲିବ? ନିଶ୍ଚିତ ଭାବରେ ମୋଦିଙ୍କର ଗ୍ୟାରେଣ୍ଟି ଆମେ ପୂର୍ବରୁ ଜାଣିଛେ ଯେ ଯେତେବେଳେ 2015ରେ ତୈଳ ବିଶୋଧନାଗାର ପ୍ରତିଷ୍ଠା କରିବାକୁ ଆସିଥିଲେ ସେ ଗୋଟିଏ କଥା କହିଥିଲେ, ପୂର୍ବୋଦୟରୁ ଭାରତର ଉଦୟ ହେବ।